ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଓ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ପାଣି ଆମ ପାଇଁ ବହୁତ ଆବଶ୍ୟକ ଅଟେ। ଆମେ ନ ଖାଇ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବା, କିନ୍ତୁ ବିନା ପାଣିରେ ଆମେ ଗୋଟିଏ ଦିନ ମଧ୍ୟ ରହିପାରିବା ନାହିଁ। ଏହା ବହୁତ କଷ୍ଟ କାମ ଅଟେ। ଏଠାରେ କଥା ଏହା ଆସେ କି ସକାଳେ ଉଠି ପାଣି ପିଉଥିବା ଲୋକଙ୍କ ବିଷୟରେ। କିଛି ଲୋକ ସକାଳେ ଉଠି ବାସି ମୁହଁରେ ହିଁ ପାଣି ପିଅନ୍ତି। ସେମାନଙ୍କୁ ଏହି କଥାର ଜଣା ନଥାଏ କି ଏହା ଦ୍ୱାରା ସେମାନଙ୍କୁ କଣ କଣ ଫାଇଦା ହୋଇଥାଏ। ଯେତେବେଳେ ମଧ୍ୟ ସେମାନଙ୍କ ସହିତ ଏହି ବିଷୟରେ କଥା ହେବା, ସେତେବେଳେ ସେମାନେ ଏହା କହିଥାନ୍ତି କି ଏହା ପେଟ ପାଇଁ ବହୁତ ଭଲ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ କଣ ରହସ୍ୟ ରହିଛି ଜାଣିବା। ବାସି ମୁହଁରେ ପାଣି ପିଇଲେ ଆମକୁ କଣ କଣ ଲାଭ ହୋଇଛି ତାହା ମଧ୍ୟ ଜାଣିବା। ଫ୍ରେଣ୍ଡ, ସକାଳ ଉଠି ବାସି ମୁହଁରେ ପାଣି ଅବଶ୍ୟ ଭାବରେ ପିଇବା ଉଚିତ, କାରଣ ସେହି ସମୟରେ ଆମ ପାଟିରେ ଯେଉଁ ଲାଳ ରହିଥାଏ ତାହା ଆଣ୍ଟିବାୟୋଟିକ୍ର କାମ କରିଥାଏ ଏବଂ ଆମ ପେଟକୁ ଯାଉଥିବା ଯେତେ ପ୍ରକାର ପ୍ରୋବ୍ଲେମ୍ କିମ୍ବା ଜୀବାଣୁ ଯାଇଥାଏ ତାହାକୁ ପୁରା ରୂପରେ ସଫା କରିଦିଏ। ଏହି କ୍ଷେତ୍ରରେ ପାଣି ସହ ମିଶି ସେ ଆମ ଶରୀରରେ ପହଞ୍ଚିଥାଏ ଏବଂ ଆମ ପାଇଁ ଏକ ଆଣ୍ଟିବାୟୋଟିକ୍ ତିଆରି କରିଥାଏ। ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମର ପାଚନ ତନ୍ତ୍ର ମଧ୍ୟ ଶକ୍ତିଶାଳୀ ହୋଇଥାଏ ଏବଂ ଆମ ପେଟରେ ହେଉଥିବା କେତେ ଗୁଡ଼ିଏ ରୋଗ ଠାରୁ ରକ୍ଷା ମଧ୍ୟ ମିଳିଥାଏ। ତା ସହ ଏହା ପେଟରେ କୀଟ ମଧ୍ୟ ନଷ୍ଟ କରିଦିଏ। ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମର ସବୁ କୋଷ ଗୁଡ଼ିକୁ ଅକ୍ସିଜେନ୍ ମିଳିଥାଏ, ଯାହାଫଳରେ ଚର୍ମ ନରମତା ଏବଂ କୋମଳତା ଭରି ରହିଥାଏ। ଏହା ସହିତ କୋଷ ଗୁଡ଼ିକ ବହୁତ ସକ୍ରିୟ ମଧ୍ୟ ହୋଇଥାଏ, ଯାହାଫଳରେ ଆମ ହେୟାର ବହୁତ ଶକ୍ତିଶାଳୀ ବନିଯାଏ। ତ ଫ୍ରେଣ୍ଡ, ସବୁଦିନ ବାସି ମୁହଁରେ ପାଣି ପିଅନ୍ତୁ, ଏଥିରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଖାସ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।